ଆଜି ତ ବୁଧବାର ବାବୁଙ୍କ ପାଇଁ ଆଇଁଷ ନିହାତି ହେବ। ଆଉ ବାବୁଙ୍କର ତ ଆଇଁଷ ଯଦି ହେଇଗଲା ଆଉ କିଛି ବି ଦରକାର ନାହିଁ। ମୁଁ ଏଇଠି ଭାତ ତରକାରୀ ସବୁ ଦେଇଥିଲି କିନ୍ତୁ ସେ ସେଥିରୁ ସବୁ ଅଧା ଅଧା କାଢ଼ିକି ଦେଇଛନ୍ତି। ଏତେ ଏତେ ଭାତ ତରକାରୀ ସେ ମୋତେ କୁହନ୍ତି ନା ଏତେ ଏତେ ଦେଉଛୁ, ମୁଁ ସେଠି କ'ଣ ଖାଇକି ଶୋଇବି ନା କ'ଣ, ସେଠି କାମ କରିବି ନା ଖାଇକି ଶୋଇବି, ଏତେ ଏତେ ଫୁଲ୍ ଫୁଲ୍ କରିକି ଦେଉଛୁ। ମୁଁ କହିଲି ହଉ ହଉ ତାଙ୍କ ଇଚ୍ଛା, ସେ ଯେତିକି ଅଧେ ଅଧେ ତରକାରୀ ସବୁ କାଢ଼ି ଦେଇଛନ୍ତି। ଏଠି ମୁଁ ତାଙ୍କ ପାଇଁ ସବୁ ଟିଫିନ୍ ରେଡ଼ି କରିଦେଇକି ମୁଁ ଏପଟେ ଭଜା ଟିକେ ଭାଜି ଦେଉଛି, ପଖାଳ ଖାଇବେ ବାପା ହେରିକା ତ ପଖାଳ ଖାଇବେ। ତାପରେ ଏଇଠି ପିଆଜ କ୍ୟାପ୍ସିକମ୍ ପକେଇକି ବିନ୍ସ ଆଳୁ ପକେଇକି ଗୋଟେ ଭଜା ଭାଜି ମିକ୍ସ ଭଜା ଗୋଟେ କରିବି। ଭଜା ଭାଜି ସାରିଲେ ମାଛ ତରକାରୀ କରିବି। ଆଉ କୋବି ତ ଜାଣିଥିବେ କୋବି ରେଟ୍ ଟିକେ କମ୍ ଅଛି। କୋବି ଆମ ଘରେ ପୁରା ଭରପୁର, କୋବି ଭଜା, କୋବି ତରକାରୀ, ମାଛରେ ପଡ଼ିବ କୋବି, ଏଇଟା ସବୁଥିରେ କୋବି ପୁରା। ଏଠି ତାଙ୍କୁ ବାବୁଙ୍କ ପାଇଁ ଖାଲି ମାଛ କରିକି ଦେଇଥିଲି। ଏଠି ମୁଁ ଆମର କୋବି ଆଳୁ ମାଛ ତରକାରୀ କରିଦେଇଥିଲି। ଆମ ବାପାଙ୍କୁ ଟିକେ ଭଲ ଲାଗେ କୋବି ପକେଇଲେ ମାଛ ତରକାରୀରେ, ଆମକୁ ଭଲ ଲାଗେ ଅବଶ୍ୟ, ଏତେଟା ବି ସବୁବେଳେ ମୋତେ ଭଲ ଲାଗେନି କୋବି ମାଛ ପଇଲେ, କିନ୍ତୁ ଆମ ବାପାଙ୍କୁ ଭଲ ଲାଗେ। ସେଥିଲାଗି ମୁଁ କହିଲି ହଉ ବାପା ମନ କାହିଁକି ଇଏ କରିବେ, କୋବି ତ ଘରେ ଅଛି, କୋବି ତରକାରୀ କରିଦେଇଥିଲି। ଆଉ ମୁଁ ମୋର ଏଇଠି ବସିଗଲି ଜଳଖିଆ ଖାଇବାକୁ। ମୋର ଜଳଖିଆରେ କ'ଣ ଅଛି ଦେଖନ୍ତୁ, ମୁଢ଼ି ଆଉ ଭଜା ଆଉ ନାଲି ଚା। ଆଉ ସକାଳୁ ସକାଳୁ ଶୀତ ବି ଲାଗୁଛି, ପଖାଳ ବା କିଏ ଖାଇବ, ସେଥିଲାଗି ପଖାଳ ଖାଉନାହିଁ ବୋଲି ମୁଁ ଚା ଟିକେ ନେଇ ଆସିଛି ଆଉ ମୁଢ଼ି ଭଜା ଗୋଳେଇକିରି ଖାଉଛି। ଆଉ ସମସ୍ତେ ଖାଇସାରିଲେଣି, ମୁଁ ଖାଲି ବାକି ଥିଲି ଏକୁଟିଆ ଖାଇବା ପାଇଁକା।